ଦିନେ କାଳରେ ଦେବଲୋକରେ ଏକ ଅଦ୍ଭୁତ ଘଟଣା ଘଟିଥିଲା। ଭଗବାନ ବିଷ୍ଣୁଙ୍କ ବାହନ ଗରୁଡ଼ଙ୍କ ନା ମନରେ ଏକ ପ୍ରଶ୍ନ ବହୁତ ଦିନ ଧରି ଘୁରି ବୁଲୁଥିଲା। ସେ ଦେଖୁଥିଲେ ଯେ ପୃଥିବୀରେ ଲୋକମାନେ ଜନ୍ମ ନେଉଛନ୍ତି, ସୁଖ ଭୋଗ କରୁଛନ୍ତି, ଦୁଃଖ ସହୁଛନ୍ତି ଏବଂ ଶେଷରେ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ମୃତ୍ୟୁ ପରେ କ'ଣ ହୁଏ ତାହା କେହି ଜାଣିନଥିଲା। ଏକ ଦିନେ ଗରୁଡ଼ ବୈକୁଣ୍ଠକୁ ଯାଇ ଭଗବାନ ବିଷ୍ଣୁଙ୍କୁ ପାଦ ପଦ୍ମରେ ନମସ୍କାର କରି କହିଲେ, ହେ ପ୍ରଭୁ, ମଣିଷର ମୃତ୍ୟୁ ପରେ କ'ଣ ହୁଏ? ଆତ୍ମା କେଉଁଠାକୁ ଯାଏ? ପାପ ଏବଂ ପୁଣ୍ୟର ଫଳ କିପରି ମିଳେ? ଭଗବାନ ବିଷ୍ଣୁ ମୃଦୁ ହସି କହିଲେ, ହେ ଗରୁଡ଼, ତୁମେ ଆଜି ଏମିତି ପ୍ରଶ୍ନ କରୁଛ ଯାହାର ଉତ୍ତର ଜାଣିବା ପାଇଁ ଦେବତାମାନେ ମଧ୍ୟ ଇଚ୍ଛା କରନ୍ତି। ମୁଁ ତୁମକୁ ସେହି ଗୁପ୍ତ ଜ୍ଞାନ କରିବି। ଏହା କହି ଭଗବାନ ତାଙ୍କ ଦିବ୍ୟ ଶକ୍ତିରେ ଗରୁଡ଼ଙ୍କୁ ଏକ ଦୃଶ୍ୟ ଦେଖାଇଲେ। ଗରୁଡ଼ ଦେଖିଲେ ଯେ ପୃଥିବୀରେ ଏକ ଗାଁରେ ଧନୀ ବେପାରୀ ଧନେଶ୍ୱର ବାସ କରୁଥିଲେ। ସେ ବହୁତ ଧନୀ ଥିଲେ କିନ୍ତୁ ଲୋଭୀ ମଧ୍ୟ ଥିଲେ। ସେ ଗରିବମାନଙ୍କୁ ସାହାଯ୍ୟ କରୁନଥିଲେ ଏବଂ ଲୋକମାନଙ୍କୁ ଠକି ଧନ ସଂଗ୍ରହ କରୁଥିଲେ। ସମୟ ବିତିଗଲା। ଏକ ଦିନ ଧନେଶ୍ୱର ଗୁରୁତର ରୋଗରେ ପଡ଼ିଲେ। ବୈଦ୍ୟମାନେ ଅନେକ ଚେଷ୍ଟା କଲେ କିନ୍ତୁ ତାଙ୍କୁ ବଞ୍ଚାଇ ପାରିଲେ ନାହିଁ। ଶେଷରେ ତାଙ୍କ ମୃତ୍ୟୁ ହେଲା। ମୃତ୍ୟୁ ହେବା ମାତ୍ରେ ସେ ନିଜ ଶରୀର ପାଖରେ ଠିଆ ହୋଇଥିବା ନିଜ ଆତ୍ମାକୁ ଦେଖିଲେ। ପରିବାର ଲୋକ କାନ୍ଦୁଥିଲେ କିନ୍ତୁ କେହି ତାଙ୍କୁ ଦେଖିପାରୁନଥିଲେ। ହଠାତ୍ ଆକାଶ ଅନ୍ଧାର ହୋଇଗଲା। ଦୁଇଜଣ ଭୟଙ୍କର ଭୂତ ପ୍ରକଟ ହେଲେ। ସେମାନେ ଥିଲେ ଯମରାଜଙ୍କ ଦୂତ। ସେମାନଙ୍କ ଆଖି ଅଗ୍ନି ପରି ଜଳୁଥିଲା ଏବଂ ହାତରେ ଲୋହାର ପାଶ ଥିଲା। ଧନେଶ୍ୱର ଭୟରେ ଥରିବାକୁ ଲାଗିଲେ। ତୁମେ କିଏ? ସେ ପଚାରିଲେ। ଦୂତମାନେ କହିଲେ, ଆମେ ହେଉଛୁ ଯମଦୂତ। ତୁମର ସମୟ ଶେଷ ହୋଇଯାଇଛି। ଏବେ ଯମଲୋକକୁ ଚାଲ। ଧନେଶ୍ୱର କାନ୍ଦିବାକୁ ଲାଗିଲେ। ମୋର ଧନ, ଘର, ପରିବାର ମୁଁ ସବୁ ଛାଡ଼ି କିପରି ଯିବି? ଯମଦୂତ କହିଲେ, ମୃତ୍ୟୁ ପରେ କେହି ଧନ କିମ୍ବା ସମ୍ପତ୍ତି ସହ ନେଇପାରିବ ନାହିଁ, କାରଣ କର୍ମ ହିଁ ସାଙ୍ଗରେ ଥାଏ। ଏହା ଶୁଣି ଗରୁଡ଼ ଆଶ୍ଚର୍ଯ୍ୟ ହୋଇଗଲେ। ଭଗବାନ ବିଷ୍ଣୁ କହିଲେ, ଦେଖ ଗରୁଡ଼, ମଣିଷ ଜୀବନରେ ଯାହା କରେ ସେହି କର୍ମ ମୃତ୍ୟୁ ପରେ ତାହାର ହିଁ ସାଥୀ ହୁଏ। ଯମଦୂତମାନେ ଧନେଶ୍ୱରକୁ ଆତ୍ମାକୁ ନେଇ ଏକ ଦୀର୍ଘ ଓ କଷ୍ଟଦାୟକ ପଥରେ ଯାତ୍ରା ଆରମ୍ଭ କଲେ। ସେହି ପଥରେ ତୀବ୍ର ଗରମ, କଣ୍ଠଭରା ଜଙ୍ଗଲ ଏବଂ ଭୟଙ୍କର ଅନ୍ଧାର ଥିଲା। ଧନେଶ୍ୱର ତୃଷାରେ ଛଟପଟ ହେଉଥିଲେ କିନ୍ତୁ ପାଣି ନ ମିଳୁଥିଲା। ତାଙ୍କୁ ମନେ ପଡ଼ିଲା ସେ ଜୀବନରେ ସେ କେବେ ତୃଷାର୍ତ୍ତଙ୍କୁ ପାଣି ଦେଇନଥିଲେ। ଏବେ ସେହି କର୍ମର ଫଳ ସେ ଭୋଗ କରୁଥିଲେ। ଏହା ଦେଖି ଗରୁଡ଼ ପଚାରିଲେ, ହେ ପ୍ରଭୁ, ସମସ୍ତଙ୍କ ସହ ଏମିତି ହୁଏ କି? ବିଷ୍ଣୁ କହିଲେ, ନାହିଁ ଗରୁଡ଼, ଯେଉଁମାନେ ସତ୍ୟ, ଦୟା ଓ ଧର୍ମର ପଥରେ ଚାଲନ୍ତି ସେମାନଙ୍କ ପାଇଁ ଏହି ପଥ ସୁଖଦ ହୋଇଥାଏ। ଧନେଶ୍ୱର ଶେଷରେ ଯମଲୋକରେ ପହଞ୍ଚିଲେ। ଧନେଶ୍ୱର ଯମଦୂତମାନଙ୍କ ସହ ଦୀର୍ଘ ଯାତ୍ରା ଶେଷ କରି ଯମଲୋକରେ ପହଞ୍ଚିଲେ। ସେଠାରେ ଏକ ବିଶାଳ ସଭା ଚାଲିଥିଲା। ସିଂହାସନ ଉପରେ ଯମରାଜା ବସିଥିଲେ। ତାଙ୍କ ମୁଖମଣ୍ଡଳ ଗମ୍ଭୀର ଥିଲା କିନ୍ତୁ ତାଙ୍କ ଆଖିରେ ନ୍ୟାୟର ଜ୍ୟୋତି ଚମକୁଥିଲା। ତାଙ୍କ ପାଖରେ ବସିଥିଲେ ଚିତ୍ରଗୁପ୍ତ। ତାଙ୍କ ସାମ୍ନାରେ ଅସଂଖ୍ୟ ପୁସ୍ତକ ଏବଂ ଦିବ୍ୟପତ୍ର ରହିଥିଲା ଯେଉଁଥିରେ ପୃଥିବୀର ସମସ୍ତଙ୍କ ଜୀବଙ୍କ କର୍ମ ଲେଖା ଥିଲା। ଧନେଶ୍ୱର ଭୟରେ ଥରିବାକୁ ଲାଗିଲେ। ଚିତ୍ରଗୁପ୍ତ ଏହା ଦିବ୍ୟ ଗ୍ରନ୍ଥ ଖୋଲି କହିଲେ, ଧନେଶ୍ୱର, ତୁମେ ଜୀବନରେ ଅନେକ ଧନ ସଂଗ୍ରହ କରିଥିଲ କିନ୍ତୁ ଅନେକ ଗରିବକୁ ଠକିଥିଲ। ଭୋକାକୁ ଭୋଜନ ଦେଇନଥିଲ, ତୃଷାର୍ତ୍ତକୁ ପାଣି ଦେଇନଥିଲ। ଲୋଭ ତୁମର ଜୀବନକୁ ଅନ୍ଧକାର କରିଦେଇଥିଲା। ଧନେଶ୍ୱର କାନ୍ଦି କାନ୍ଦି କହିଲେ, ମୋତେ କ୍ଷମା କରନ୍ତୁ, ମୁଁ ମୋ ଭୁଲ ବୁଝିପାରିନଥିଲି। ଯମରାଜା ଶାନ୍ତ ସ୍ୱରରେ କହିଲେ, ଏଠାରେ ଧନ, ପଦ, ଶକ୍ତି କିଛି କାମକୁ ଆସେ ନାହିଁ। ଏଠାରେ କେବଳ କର୍ମର ବିଚାର ହୁଏ। ଏହାପରେ ଯମରାଜ ତାଙ୍କୁ ନିଜ ଜୀବନର ସମସ୍ତ କର୍ମ ଦେଖାଇଲେ। ଧନେଶ୍ୱର ଦେଖିଲେ ସେ କିପରି ତାଙ୍କ ଲୋଭ ଅନେକ ପରିବାରର ଦୁଃଖର କାରଣ ହୋଇଥିଲା। ତାଙ୍କ ଆଖିରେ ଲୁହ ଝରିବାକୁ ଲାଗିଲା। ଗରୁଡ଼ ଏହି ଦିବ୍ୟ ଦେଖି ଭଗବାନ ବିଷ୍ଣୁଙ୍କୁ ପଚାରିଲେ, ହେ ପ୍ରଭୁ, ମଣିଷ ମୃତ୍ୟୁ ପରେ ନିଜ କର୍ମ ଦେଖିପାରେ କି? ବିଷ୍ଣୁ କହିଲେ, ହଁ ଗରୁଡ଼, ଆତ୍ମା ନିଜ କର୍ମର ସତ୍ୟକୁ ଲୁଚାଇ ପାରେ ନାହିଁ। ସବୁକିଛି ତାହାର ସାମ୍ନାରେ ସ୍ପଷ୍ଟ ହୋଇଯାଏ। ଯମରାଜା ଧନେଶ୍ୱରଙ୍କୁ କହିଲେ, ତୁମର କିଛି ପୁଣ୍ୟ ଅଛି। ତୁମେ ଏକଥର ଜଣେ ଅସହାୟ ବୃଦ୍ଧକୁ ସାହାଯ୍ୟ କରିଥିଲ। ସେହି ପୁଣ୍ୟ ତୁମକୁ ସମ୍ପୂର୍ଣ୍ଣ ବିନାଶକୁ ରକ୍ଷା କରିବ। ଧନେଶ୍ୱର ଆଶ୍ଚର୍ଯ୍ୟ ହୋଇଗଲା। ସେ ତ ଏହି ଘଟଣାକୁ ବହୁତ ପୂର୍ବରୁ
ଭୁଲି ଯାଇଥିଲା। ତେବେ ବିଷ୍ଣୁ ଗରୁଡ଼କୁ କହିଲେ, ଦେଖ, ଛୋଟ ପୁଣ୍ୟ କର୍ମ ମଧ୍ୟ କେବେ ନଷ୍ଟ ହୁଏ ନାହିଁ। ସମୟ ଆସିଲେ ତାହାର ଫଳ ନିଶ୍ଚୟ ମିଳେ। ଏହାପରେ ଧନେଶ୍ୱରଙ୍କୁ ତାଙ୍କ କର୍ମ ଅନୁସାରେ ଦଣ୍ଡ ଭୋଗିବାକୁ ପଠାଗଲା। କିନ୍ତୁ ଯମରାଜା କହିଲେ, ଦଣ୍ଡ ଚିରସ୍ଥାୟୀ ନୁହେଁ। କର୍ମର ଫଳ ଭୋଗ ଶେଷ ହେଲେ ଆତ୍ମା ପୁଣି ଜନ୍ମ ନେବ ଏବଂ ନିଜକୁ ସୁଧାରିବାର ସୁଯୋଗ ପାଇବ। ଗରୁଡ଼ ଗଭୀର ଚିନ୍ତାରେ ପଡ଼ିଗଲା। ସେ ବୁଝିପାରିଲେ ଯେ ଜୀବନରେ ପ୍ରତ୍ୟେକ କାର୍ଯ୍ୟର ମୂଲ୍ୟ ଅଛି। ତାପରେ ସେ ଭଗବାନ ବିଷ୍ଣୁଙ୍କୁ ପଚାରିଲେ, ହେ ପ୍ରଭୁ, ଯଦି କେହି ମୋକ୍ଷ ପାଇବାକୁ ଚାହେଁ ତେବେ ସେ କ'ଣ କରିବା ଉଚିତ? ଭଗବାନ ବିଷ୍ଣୁ ହସି କହିଲେ। ଯମଲୋକର ଅଦ୍ଭୁତ ଦୃଶ୍ୟ ଦେଖି ଗରୁଡ଼ ମନରେ ଅନେକ ପ୍ରଶ୍ନ ହେଲା। ସେ ବିଷ୍ଣୁଙ୍କୁ ପଚାରିଲେ, ହେ ପ୍ରଭୁ, ପ୍ରତ୍ୟେକ ଜୀବ ନିଜ କର୍ମର ଫଳ ପାଏ, ତେବେ ଜନ୍ମ ଏବଂ ମୃତ୍ୟୁର ଏକ ଚକ୍ର କେବେ ଶେଷ ହୁଏ? ଭଗବାନ ବିଷ୍ଣୁ ମୃଦୁ ହସି କହିଲେ, ହେ ଗରୁଡ଼, ଯେପର୍ଯ୍ୟନ୍ତ ଜୀବ ମାୟା, ଲୋଭ, କ୍ରୋଧ ଓ ଅହଙ୍କାର ବନ୍ଧନରେ ରହେ ସେ ପର୍ଯ୍ୟନ୍ତ ତାକୁ ପୁନର୍ଜନ୍ମ ନେବାକୁ ପଡ଼େ। କିନ୍ତୁ ଯିଏ ସତ୍ୟ ଜ୍ଞାନ ପାଏ ସେ ମୋକ୍ଷ ପ୍ରାପ୍ତ କରେ। ଏହା କହି ଭଗବାନ ଗରୁଡ଼ଙ୍କୁ ଆଉ ଏକ ଦୃଶ୍ୟ ଦେଖାଗଲା। ପୃଥିବୀର ଏକ ଛୋଟ ଗାଁରେ ଧର୍ମଦାସ ନାମକ ଜଣେ ଗରିବ ବ୍ୟକ୍ତି ରହୁଥିଲେ। ସେ ଧନୀ ନଥିଲେ, କିନ୍ତୁ ତାଙ୍କ ହୃଦୟ ଦୟା ଓ କରୁଣାରେ ପରିପୂର୍ଣ୍ଣ ଥିଲା। ସେ ପ୍ରତିଦିନ ଭଗବାନଙ୍କ ନାମ ସ୍ମରଣ କରୁଥିଲେ, ଭୂକ୍ଷେଳ ଭଜନ ଦେଉଥିଲେ ଏବଂ ସବୁବେଳେ ସତ୍ୟ କହୁଥିଲେ। ବର୍ଷ ପରେ ବର୍ଷ ବିତିଗଲା। ଏକ ଦିନେ ଧର୍ମଦାସଙ୍କ ମୃତ୍ୟୁ ହେଲା। କିନ୍ତୁ ତାଙ୍କ ମୃତ୍ୟୁ ସମୟରେ ଭୟଙ୍କର ଯମଦୂତ ଆସିଲେ ନାହିଁ। ତାଙ୍କ ସ୍ଥାନରେ ଦିବ୍ୟ ଆଲୋକର ଭରିଥିବା ବିଷ୍ଣୁଦୂତମାନେ ଆସିଲେ। ସେମାନଙ୍କୁ ସୁଖରେ ଶାନ୍ତି ଏବଂ କରୁଣା ଥିଲା। ସେମାନେ ଧର୍ମଦାସଙ୍କ ଆତ୍ମାକୁ ସମ୍ମାନର ସହିତ ନେଇଗଲେ। ଗରୁଡ଼ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ହେ ପ୍ରଭୁ, ଏହି ଦୁଇ ଆତ୍ମାର ଯାତ୍ରା ଏତେ ଭିନ୍ନ କାହିଁକି? ବିଷ୍ଣୁ କହିଲେ, କାରଣ ସେମାନଙ୍କ କର୍ମ ଭିନ୍ନ ଥିଲା। ଧନେଶ୍ୱର ଲୋଭର ପଥ ବାଛିଥିଲେ ଆଉ ଧର୍ମଦାସ ଧର୍ମର ପଥ ବାଛିଥିଲେ। ଏହାପରେ ବିଷ୍ଣୁ ଗରୁଡ଼କୁ ମୋକ୍ଷର ଗୁପ୍ତ ରହସ୍ୟ କହିଲେ। ଯିଏ ସତ୍ୟ କହେ, ଦୟା କରେ, ଅହଙ୍କାର ତ୍ୟାଗ କରେ, ଭଗବାନଙ୍କୁ ସ୍ମରଣ କରେ ଏବଂ ନିଷ୍କାମ ଭାବରେ କର୍ମ କରେ, ସେ ଧୀରେ ଧୀରେ ମୁକ୍ତିର ପଥରେ ଆଗକୁ ବଢ଼େ। ଗରୁଡ଼ ପଚାରିଲେ, କିନ୍ତୁ ହେ ପ୍ରଭୁ, ମଣିଷ ମାୟାରୁ କିପରି ମୁକ୍ତ ହେବ? ବିଷ୍ଣୁ ଉତ୍ତର ଦେଲେ, ମାୟାର ମୁକ୍ତିର ଏକମାତ୍ର ପଥ ହେଉଛି ଆତ୍ମଜ୍ଞାନ। ଯେତେବେଳେ ମଣିଷ ବୁଝିଯାଏ ଯେ ଧନ, ଯଶ, ଶରୀର ସବୁ ଅସ୍ଥାୟୀ, ସେତେବେଳେ ତାର ମନ ଶାନ୍ତ ହୋଇଯାଏ। ଦିବ୍ୟ ଉପଦେଶ ଶୁଣି ଗରୁଡ଼ଙ୍କ ହୃଦୟ ଭକ୍ତିରେ ପୂର୍ଣ୍ଣ ହୋଇଗଲା। ସେ ବିଷ୍ଣୁ ଚରଣରେ ପ୍ରଣାମ କରିଲେ, ହେ ପ୍ରଭୁ, ମୁଁ ଆଜିର ଜୀବନ ଓ ମୃତ୍ୟୁର ସତ୍ୟ ଜାଣିପାରିଲି। ଏହି ଜ୍ଞାନ ମଣିଷଙ୍କ ପାଇଁ ଅମୂଲ୍ୟ। ଭଗବାନ ବିଷ୍ଣୁ କହିଲେ, ଏହି ଜ୍ଞାନକୁ ପୃଥିବୀରେ ପ୍ରଚାର କର, ଯାହାଦ୍ୱାରା ଲୋକମାନେ ଧର୍ମର ପଥରେ ଚାଲିବେ, ନିଜ ଜୀବନକୁ ସାର୍ଥକ କରିବେ। ଏହିପରି ଭାବେ ଗରୁଡ଼ ଭଗବାନ ବିଷ୍ଣୁଙ୍କଠାରୁ ଜୀବନ, ମୃତ୍ୟୁ, କର୍ମ, ପୁନର୍ଜନ୍ମ ଏବଂ ମୋକ୍ଷର ମହାନ ଜ୍ଞାନ ପ୍ରାପ୍ତ କଲେ। ଶିକ୍ଷା। ମଣିଷର ସବୁଠାରୁ ବଡ଼ ସମ୍ପଦ ଧନ ନୁହେଁ, ବରଂ ଭଲ କର୍ମ, ଦୟା, ସତ୍ୟ, ଭଗବାନଙ୍କ ପ୍ରତି ଭକ୍ତି। ଏଗୁଡ଼ିକ ଜୀବନକୁ ସଫଳ ଏବଂ ଅର୍ଥପୂର୍ଣ୍ଣ କରେ।